ଏଥର ବୋଧେ ଫିକ୍ସ କରିଛନ୍ତି 50-60 କରିବୁ, ତାପରେ ଇଲେକ୍ସନ୍ ପରେ ଆମେ ଭାଙ୍ଗିବୁ ବିଜେଡ଼ିକି। ସେଇଟା ହେଉଛି ତାଙ୍କର ରଣନୀତି, ମୁଁ ତ ଖୋଲା କହିବି, ଦାଟ୍ ଇଜ୍ ଦେୟାର ରଣନୀତି। ତାଙ୍କର ଇଣ୍ଟରନାଲ୍ ପାର୍ଟିରେ ତାଙ୍କର ରଣନୀତି, ସେମାନେ ସରକାର ଗଠନ କରିବା ପାଇଁ ଲଢ଼ୁନାହାନ୍ତି। କେମିତି ଟିକେ ଅଧିକ ସିଟ୍ ପାଇବୁ, ଆଉ କେମିତି ମହାରାଷ୍ଟ୍ରରେ କଲେ କି କର୍ଣ୍ଣାଟକରେ କଲେ କି ମଧ୍ୟପ୍ରଦେଶ, ଦାଟ୍ ଇଜ୍ ଦେୟାର ଇଣ୍ଟେନ୍ସନ୍। ବିଜେଡ଼ିର ସବୁଠାରୁ ଚର୍ଚ୍ଚିତ ଓ ପାୱାରଫୁଲ୍ ନେତା କୁହାଯାଉଥିବା ବିକେ ପାଣ୍ଡିଆନଙ୍କର ଏହି ମନ୍ତବ୍ୟ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। ରାଜନୈତିକ ମହଲଠାରୁ ଆରମ୍ଭ କରି ସବୁଠି ଏହା ଆଲୋଚନାର ପ୍ରସଙ୍ଗ ପାଲଟୁଛି। ଏହି ଚର୍ଚ୍ଚା ଭିତରେ ପାଲଟା ପ୍ରଶ୍ନ କରିଛି ବିଜେପି। ବିଜେଡ଼ିରେ ସିନ୍ଦେ କିଏ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା। ବର୍ତ୍ତମାନ କନଫର୍ମ କରିବେ କି ତାଙ୍କ ଦଳର ଏକନାଥ ସିନ୍ଦେ କିଏ, ସେ କଥାଟା ସ୍ପଷ୍ଟ କରିଦିଅନ୍ତୁ। ତାମାନେ ତାଙ୍କ ଦଳ ଭିତରେ ବି ସେଭଳି ମ୍ୟାଟେରିଆଲ୍କୁ ସେ ରଖିଛନ୍ତି ଯାହା ସେ କହୁଛନ୍ତି, ତେଣୁ ସେ ଲୋକଟା କିଏ ଟିକିଏ ସ୍ପଷ୍ଟ କରିଦିଅନ୍ତୁ ଆମକୁ, ଆମେ ଜାଣିଦେବୁ ଏବେଠୁ। ଯଦି ସେଭଳି ବ୍ୟବସ୍ଥା ରଖିଛନ୍ତି ସେ ଲୋକଟା କିଏ, ତାହେଲେ ଯଦି ମହାରାଷ୍ଟ୍ର ଭଳି ହେବ ବୋଲି ସେ ଭାବୁଛନ୍ତି, ସେ ଲୋକଟା କିଏ? ଏକନାଥ ସିନ୍ଦେ ଶିବସେନାରେ ବିଦ୍ରୋହ କରିବା ପରେ ସଂଖ୍ୟାଗରିଷ୍ଠତା ହରାଇଥିଲା ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ମେଣ୍ଟ ସରକାର। ପରବର୍ତ୍ତୀ ସମୟରେ ଏକନାଥ ସିନ୍ଦେ ବିଜେପି ସହ ମିଶି ମହାରାଷ୍ଟ୍ରରେ ସରକାର ଗଠନ କରିବା ସହ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ। ନିର୍ବାଚନ ସମୟରେ ପାଣ୍ଡିଆନ ମହାରାଷ୍ଟ୍ରର ଉଦାହରଣ ଦେବା ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ରାଜନୈତିକ ସମୀକ୍ଷକଙ୍କ ଠାରୁ ଆରମ୍ଭ କରି ରାଜ୍ୟବାସୀଙ୍କ ମନରେ ଭିନ୍ନ ଭିନ୍ନ ପ୍ରଶ୍ନ ଉଠିବାରେ ଲାଗିଛି। ଅନ୍ୟପଟେ କଂଗ୍ରେସ ଆହୁରି ସାଂଘାତିକ ଅଭିଯୋଗ ଆଣିଛି। ବରିଷ୍ଠ ନେତା ନରସିଂହ ମିଶ୍ର ବିଜେଡ଼ିର ଗୋଷ୍ଠୀ କନ୍ଦଳ କଥା ଉଠାଇ କଟାକ୍ଷ କରିଛନ୍ତି। ବିଜେଡ଼ିକୁ କିଏ ଭାଙ୍ଗିବାର ଆବଶ୍ୟକ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁର୍ବଳ ହୋଇଗଲେଣି ଏବଂ ବିଜେଡ଼ି ଆପେ ଆପେ ଭାଙ୍ଗିଯିବ। ବିଜେଡ଼ି ନେତାମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ଅଛି, ମନୋମାଳିନୀ ଅଛି ଏବଂ ସେ ଦଳଟା ନେତା ବିହୀନ ହୋଇଯିବ। 50 ବିଧାନସଭା ଆସନ ଆଣି ବାକି ବିଜେଡ଼ି ବିଭାଜନ କରିକି ଗୋଟିଏ ସରକାର କରିଦେବେ, ଏଇଭଳି ଭାବନା ଦେବା, ଏଇଭଳି ଗୋଟେ ମନ୍ତବ୍ୟ ଦେବା, ମୁଁ ଗୋଟେ ଇମାଚ୍ୟୁର ପଲିଟିକାଲ ଷ୍ଟେଟମେଣ୍ଟ, ଏଇଟା ଗୋଟେ ଅଭିଜ୍ଞ ରାଜନେତାର ବକ୍ତବ୍ୟ ହୋଇପାରିବନି। ଏ କ୍ଷମତା ଆଧାରିତ ସଂଗଠନ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଲେ ଏଇଟା ନିଶ୍ଚିତ ଭାରି ବିପଦ ହେବ। ପାଣ୍ଡିଆନଙ୍କ ଅଭିଯୋଗ, ବିରୋଧୀଙ୍କ ପାଲଟା ଅଭିଯୋଗ ପରେ ଓଡ଼ିଶାବାସୀଙ୍କ ମନରେ ଏକାଧିକ ପ୍ରଶ୍ନ ଉଙ୍କି ମାରୁଛି। ପ୍ରଶ୍ନ ଉଠୁଛି, ବିଜେପି ମହାରାଷ୍ଟ୍ର କର୍ଣ୍ଣାଟକ ଭଳି ଓଡ଼ିଶାରେ ଅପରେସନ୍ ଲୋଟସ୍ ଚଳାଇବାକୁ ଯୋଜନା କରିଛି କି? ଯଦି ବିଜେପି ମହାରାଷ୍ଟ୍ର ଭଳି ଓଡ଼ିଶାରେ ଅପରେସନ୍ ଲୋଟସ୍ କରେ, ଏହାକୁ କେମିତି ଚେକ୍ ଦେବ ବିଜେଡ଼ି? କ୍ୟାମେରା ପର୍ସନ୍ ସୁବ୍ରତ, ଦୀନବନ୍ଧୁ ଅଜୟ, ସଞ୍ଜୟ ଓ ବିନୟଙ୍କ ସହ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, ଭୁବନେଶ୍ୱରରୁ ନବକିଶୋର ସାହୁ, ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।